ହ୍ୟାଲୋ ଓଡ଼ିଶା, ମୁଁ ପ୍ରୀତି ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ଅଛି ପିଏମ୍ କିଷାନ ଯୋଜନା ବିଷୟରେ। ଭିଡ଼ିଓଟିକୁ ଅପଲୋଡ଼ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ପିଏମ୍ କିଷାନ ଯୋଜନା କାହାକୁ ମିଳିବ, କାହାକୁ ନୁହେଁ, ଜାଣନ୍ତୁ କେଉଁଠି ଓ କିଭଳି କରିବେ ରେଜିଷ୍ଟ୍ରେସନ। ସାରା ଦେଶରେ ଆରମ୍ଭ ହୋଇସାରିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ତେବେ ଆସନ୍ତୁ ଜାଣିବା, ମୋଦି ସରକାରଙ୍କ ଏହି କୃଷି ଯୋଜନାରେ କେଉଁ କେଉଁ ଚାଷୀଙ୍କୁ ଫାଇଦା ମିଳିବ ଏବଂ କିଭଳି ଭାବରେ ଏହି ଟଙ୍କା ଚାଷୀଙ୍କୁ ଦିଆଯିବ। ଚାଷୀଙ୍କୁ ଏହି ଟଙ୍କା କିସ୍ତି ଆକାରରେ ଦିଆଯିବ, ଯାହାର ପ୍ରଥମ କିସ୍ତିର ଶୁଭାରମ୍ଭ ନିର୍ବାଚନର କିଛି ଦିନ ପୂର୍ବରୁ ଉତ୍ତରପ୍ରଦେଶରେ ନରେନ୍ଦ୍ର ମୋଦି କରିଥିବା ବେଳେ ତିନୋଟି କିସ୍ତିରେ ଏହି ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ପିଏମ୍ କିଷାନ ଯୋଜନା ଅନୁସାରେ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ତେବେ ଏହି ଯୋଜନାର ପୁରା ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ମାତ୍ର ଏହି ଯୋଜନାରେ ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ସାମିଲ କରାଯାଇ ନାହିଁ। ପିଏମ୍ କିଷାନ ସମ୍ମାନ ଯୋଜନାର ଏକମାତ୍ର ଉଦ୍ଦେଶ୍ୟ ହେଲା, ଚାଷୀ ଭାଇବନ୍ଧୁମାନେ ବିନା କୌଣସି ବାଧାରେ ଫସଲ ପାଇଁ ମଞ୍ଜି, କୃଷି ଉପକରଣ ଆଦି ଆବଶ୍ୟକତା ଜିନିଷ କିଣିପାରିବେ। କାହାକୁ ମିଳିବନି ଏହି ଯୋଜନାର ଲାଭ? ସରକାରଙ୍କ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ଚାକିରିଆ, ପଞ୍ଜୀକୃତ ଚିକିତ୍ସକ, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବାସ୍ତୁକାର ଓ ସେମାନଙ୍କର ପରିବାର ଲୋକଙ୍କୁ ବି ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ସେହିଭଳି ଭାଗ ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ବି ଏହି ଯୋଜନାରେ ବାଦ୍ ଦିଆଯାଇଛି। ଏଠାରେ ଆମେ କହି ରଖୁଛୁ କି, ପ୍ରଥମ କିସ୍ତିରେ ଚାଷୀଙ୍କ ଆଧାର ନମ୍ବର ହେବା ଜରୁରୀ ନୁହେଁ, କିନ୍ତୁ ଦ୍ୱିତୀୟ କିସ୍ତି ସେହି ସମସ୍ତ ଚାଷୀଙ୍କୁ ଦିଆଯିବ, ଯେଉଁମାନଙ୍କ ନିକଟରେ ଆଧାର କାର୍ଡ଼ ଥିବ। କେଉଁମାନେ ଉଠାଇ ପାରିବେ ଏହି ଯୋଜନାର ଲାଭ? ଏହି ଯୋଜନାରେ ବର୍ଷକୁ 6000 ଟଙ୍କା ଯିବ ଚାଷୀଙ୍କ ବ୍ୟାଙ୍କ ଖାତାକୁ। 2 ହେକ୍ଟର ଅର୍ଥାତ୍ 5 ଏକରରୁ କମ୍ ଜମି ଥିବା ଚାଷୀଙ୍କୁ ମିଳିବ ଏହି ସହାୟତା। ପ୍ରଥମ କିସ୍ତିରେ ତୁରନ୍ତ ଦିଆଯିବ 2000 ଟଙ୍କା। 1 ଡିସେମ୍ବର 2018ରୁ ପିଛିଲା ଭାବେ ଏହି ଟଙ୍କା ମିଳିବ। 12 କୋଟି କୃଷକ ପରିବାର ଏଥିରୁ ସିଧା ଲାଭ ପାଇବେ। ଏଥିପାଇଁ ସରକାର ଖର୍ଚ୍ଚ କରିବେ ବାର୍ଷିକ 75,000 କୋଟି ଟଙ୍କା। କେଉଁଠି କରିବେ ରେଜିଷ୍ଟ୍ରେସନ? ଏହି ଯୋଜନା ଲାଭ ଉଠାଇବାକୁ ହେଲେ କୃଷି ବିଭାଗରେ ରେଜିଷ୍ଟ୍ରେସନ କରିବାକୁ ହେବ। ପ୍ରଶାସନ ତାର ଭେରିଫିକେସନ କରିବ। ଏଥିପାଇଁ ଆବଶ୍ୟକ ଦସ୍ତାବିଜ ମଧ୍ୟ ଥିବା ଦରକାର। ଏହାପରେ ଯାଇ ଚାଷୀ ପରିବାରଙ୍କୁ ଏହାର ଯୋଗ୍ୟ ହିତାଧିକାରୀ ଭାବେ ସାମିଲ କରାଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ପିଏମ୍ କିଷାନ ଯୋଜନା ବିଷୟରେ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।